ହୋଇଛି ବଡ଼ ଖବର ଦିବସ। ସମସ୍ତେ ସାମିଲ ହୋଇଛନ୍ତି ଏବଂ ଆପଣଙ୍କ ଅଞ୍ଚଳର ଯାହା ସମସ୍ୟା ଅଛି, ଆପଣ ଉପସ୍ଥାପନ କରନ୍ତୁ ଏବଂ ଆମେ ଖବର ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବୁ ଏବଂ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଖବର ମାଧ୍ୟମରେ ପହଞ୍ଚାଇବୁ ଏବଂ ଏହି ବଡ଼ ଖବର ଅଭିଯାନରେ ଆପଣ ସାମିଲ ହୁଅନ୍ତୁ। ବଡ଼ ଖବର ଦିବସ ପ୍ରତ୍ୟେକ ମାସ 7 ତାରିଖ ଦିନ ପାଳନ କରାଯାଉଛି ଏବଂ ଏହି ବଡ଼ ଖବର ଦିବସରେ ସମସ୍ତେ ସାମିଲ ହୁଅନ୍ତୁ। ଏନେଇ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସାହାରପଡ଼ାରୁ ମନୋଜ ସାହୁ। ମନୋଜ, କିଭଳି ରହିଛି ବଡ଼ ଖବର ଦିବସ ଏବଂ ଏଥିରେ କେତେ ଲୋକ ସାମିଲ ହୋଇଛନ୍ତି ଏବଂ ଲୋକଙ୍କର ସମସ୍ୟା କିଛି ଉପସ୍ଥାପନ କରୁଛନ୍ତି? ଆଜି କେନ୍ଦୁଝର ଜିଲ୍ଲାର ଆମେ ଅଛୁ ଏଠି ଉଖୁଣ୍ଡାରେ, ଝୁମ୍ପୁରା ବ୍ଲକ ଉଖୁଣ୍ଡାରେ। ଏଠି କେନ୍ଦୁଝର ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁ ମାନେ, ଆମର ବଡ଼ ଖବର ପ୍ରତିନିଧି ମାନେ ଉପସ୍ଥିତ ଅଛନ୍ତି ଏବଂ ଏଠାକାର ଯୋଉ ଗଣେଶ୍ୱର ମହାନ୍ତ ଯିଏ ଆମର ଅଛନ୍ତି, ସିଏ ମଧ୍ୟ ଆମର ଉପସ୍ଥିତ ଅଛନ୍ତି, ଯିଏ ଏଠିକାର ଆଜି ବଡ଼ ଖବର ଦିବସକୁ ନିଜେ ଆରେଞ୍ଜ କରିଛନ୍ତି ଏବଂ ପାଳନ କରୁଛନ୍ତି। ବଡ଼ ସମସ୍ୟା ହେଲା, ଏଠିକାର ଉଖୁଣ୍ଡାବାସୀ ମାନଙ୍କର କହିବା କଥା ଯେ ଏତେ ବର୍ଷ ହେଲାଣି ଏଠି ଗୋଟେ ଯୋଉ ରୋଡ ଅଛି, ରୋଡ ଗୋଟେ ବସଷ୍ଟାଣ୍ଡ ଉଖୁଣ୍ଡାରେ ନାହିଁ କିମ୍ବା ଗୋଟେ ଟଏଲେଟ ମଧ୍ୟ ନାହିଁ। ଯୋଉ ହାଟ ବଜାର ହଉଛି, ଟଏଲେଟଟେ ମଧ୍ୟ ନାହିଁ। ଏବଂ ଆମ ସାଙ୍ଗରେ ଉଖୁଣ୍ଡାର କିଛି ଲୋକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ବି ଆମେ ପଚାରି ବୁଝିବା କଣ ଆପଣଙ୍କର ସମସ୍ୟା ରହିଛି। ସମସ୍ୟା କଲେ ଆଜ୍ଞା, ସେ ଯୋଉ ଆମର ରହୁଛି, ଟଏଲେଟ ନାହିଁ ଏବଂ ବସଷ୍ଟାଣ୍ଡ ନାହିଁ, ଯାତ୍ରୀ ବସିବା ପ୍ରେକ୍ଷାଳୟ ନାହିଁ। ଏଇଠି ଏଇ ସବୁ ସମସ୍ୟା ରହିଛି। ଆପଣ ଶୁଣିପାରୁଛନ୍ତି ସମୀର? ଆଉ ଏଇ ଯୋଉ ବଡ ଖବର ନିରପେକ୍ଷ ଭାବରେ ସେ ପ୍ରସାରଣ କରୁଥିବାରୁ ଆମକୁ ବହୁତ ବହୁତ ଭଲ ଲାଗେ ଏବଂ ଦେଖିବା ପାଇଁ ଆମେ ପ୍ରତ୍ୟେକ ଦିନ ଦେଖୁଛୁ। ହ୍ୟାଲୋ, ଆପଣ ଶୁଣିପାରୁଥିବେ ସମୀର? କୁହନ୍ତୁ ମନୋଜ, ଶୁଣିପାରୁଛୁ, କୁହନ୍ତୁ। ହଁ, ଆପଣ ଯେମିତି ଏଇ ଏଠିକାର ବାସିନ୍ଦା ମାନଙ୍କର ଯାହା କହିବା କଥା, ଆଉ ଜଣେ ମଧ୍ୟ ବାସିନ୍ଦା ଆମ ସାଙ୍ଗେ ଯୋଡି ଅଛନ୍ତି, ଜଣେ ଯୁବକ ବନ୍ଧୁ, ତାଙ୍କୁ ମଧ୍ୟ ପଚାରିବା ଯେ ଉଖୁଣ୍ଡାର କଣ ସମସ୍ୟା ରହିଛି ଏଠି। ଆପଣ ଭାଇ ପରିଚୟଟା ଟିକେ ଦେବେ? ମୋ ନାଁ ସ୍ୱୟଙ୍କ ମିଶ୍ର, ଉଖୁଣ୍ଡା ଗ୍ରାମର ବାସିନ୍ଦା। ତ କଣ ସମସ୍ୟା ରହିଛି ଉଖୁଣ୍ଡାରେ? ଯୋଉ ଆଜି ଆପଣ ଆମେ ଦେଖୁଥିଲୁ, ବହୁତ ଗୁଡେ ସମସ୍ୟା, ନାଳି ସଫା ନାହିଁ। ଲୋକ କହୁଥିଲେ ଆମକୁ ଯେ ଭାଇ, ବର୍ଷ ବର୍ଷର ନାଳି ମଧ୍ୟ ଜାମ ହେଇକି ପଡିଛି, କୋଉଠି ଗୋଟେ ବସଷ୍ଟାଣ୍ଡ ନାହିଁ। କଣ ସମସ୍ୟା ସବୁ ରହିଛି ଆପଣ ଟିକେ ଉଖୁଣ୍ଡାରେ ତ ସମସ୍ୟା ଆଜ୍ଞା, ବହୁତ ସମସ୍ୟା। ଆପଣଙ୍କର ପ୍ରଥମ ସମସ୍ୟା ହେଲା, ଆପଣଙ୍କ ବଜାର ଉପରେ ଆପଣଙ୍କର ଶୌଚାଳୟଟେ ନାହିଁ। ପ୍ରଥମ ସମସ୍ୟା ହେଲା ଆଜ୍ଞା, ଆପଣଙ୍କର 10 ଖଣ୍ଡ ଗାଁ ଭିତରେ ଉଖୁଣ୍ଡା ଗାଁ ଆପଣଙ୍କର ଆଜ୍ଞା ଏଟା ବ୍ୟବସାୟିକ ପେଣ୍ଠସ୍ଥଳ। ଏଠି ପ୍ରତିଦିନ ଶହ ଶହ ଲୋକ ଆସିକି କାରବାର କରୁଛନ୍ତି ଆଜ୍ଞା, କିଣା ବିକା ଚାଲିଛି। ଏଠି ନିହାତି ଗୋଟେ ଆପଣଙ୍କର ଶୌଚାଳୟଟେ ଆବଶ୍ୟକ, ପ୍ରଥମ କଥା ସେ। ତାପରେ ଦ୍ୱିତୀୟରେ ଆପଣଙ୍କର ଯୋଉ ଡ୍ରେନ୍ ଅଛି, ଡ୍ରେନ୍ ଆପଣଙ୍କର ସଫା ହଉନାହିଁ। ଡ୍ରେନ୍ ସଫା ହବାଟା ନିହାତି ଆବଶ୍ୟକ। ଏଇପରିକା ବହୁତ ସମସ୍ୟା ଆଜ୍ଞା ଲାଗି ରହିଛି, ଯୋଉଟା କି ଆପଣଙ୍କର ଉଖୁଣ୍ଡା ବଜାରରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନିଶ୍ଚିତ ଆପଣ ଶୁଣିପାରୁଥିବେ ସମୀର, ନିଶ୍ଚିତ ଯେମିତି ମନୋଜ, ଲୋକମାନଙ୍କ ଅନ୍ୟପଟେ ଯୋଉ ସେ ଦେଖିବା ବଡ଼ ଖବର ଏଇ ଅଭିଯାନକୁ ସ୍ଥାନୀୟ ଲୋକେ କିଭଳି ଦେଖୁଛନ୍ତି? ବଡ ଖବର ଏଇ ଅଭିଯାନକୁ ସୁସ୍ୱାଗତ କରିଛନ୍ତି, କାରଣ ଆଜି ଯୋଉ ଭଳିଆ ଆମ ପାଖରେ ଅଛନ୍ତି ସାରା ସାମ୍ବାଦିକ, ବଡ ଖବର ପ୍ରତିନିଧି ମାନେ ଅଛନ୍ତି, ଆପଣ ଆମ ପାଖରେ ଅଛନ୍ତି ସାହାରପଡାର ପ୍ରତିନିଧି, ତାଙ୍କୁ ବି ଆମେ ପଚାରି ପାରିବା, ସିଏ ବି ମଧ୍ୟ ସମୀର, ଆଜି ଯୋଉ ବଡ଼ ଖବରର ଅଭିଯାନ ଆରମ୍ଭ ହେଇଛି ଯେ ପ୍ରତ୍ୟେକ ଜିଲ୍ଲାରେ ଇଏ ଯୋଉ ବଡ଼ ଖବର ଅଭିଯାନ ଚାଲିଛି, ଆଜି ସେଇ ମଧ୍ୟରେ ଆମେ କେନ୍ଦୁଝର ଜିଲ୍ଲା ଉଖୁଣ୍ଡାରେ ୟାର ଦିବସ ପାଳନ କରୁଛୁ ଏବଂ ଲୋକେ ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ହିସାବରେ ଲୋକେ ଆସୁଛନ୍ତି ଏବଂ ବଡ଼ ଖବରକୁ ସହଯୋଗର ହାତ ବଢ଼ାଉଛନ୍ତି। କିନ୍ତୁ ଆମ ସହିତ କିଛି ଏଇ ଅଞ୍ଚଳର ଲୋକେ ଅଛନ୍ତି, ଯେଉଁମାନେ ବଡ଼ ଖବରକୁ ସାହାଯ୍ୟ ସହଯୋଗ କରିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବାକୁ ଚେଷ୍ଟା କରିବା। ସାର୍, କ'ଣ କହିବେ ସାର୍, ଆଜି ଆପଣ ନିରପେକ୍ଷ ହିସାବରେ ସହଯୋଗ କରୁଛନ୍ତି ଏବଂ ବଡ଼ ଖବରକୁ ସହଯୋଗ, ଯୋଉ ନିରପେକ୍ଷ ହିସାବରେ ଯୋଉ ବଡ଼ ଖବର ଅଭିଯାନ ଚଲେଇଛି, ଏମିତି ଆଗକୁ ଚଲାନ୍ତୁ, ଲୋକଙ୍କୁ ଯାହା ପ୍ରତିକ୍ରିୟା ଦଉଥିଲେ ସମୀର।